ସାଙ୍ଗ ମାନେ ଏଇ ଜାଗାଟାକୁ ଆମେ ଯିବୁ ଜାମକୋଳି ଖାଇବାକୁ। ଗଛ ପତ୍ର ଲଟାରେ ଦେଖନ୍ତୁ କିପରି ଆମ ସାଙ୍ଗ ମାନେ ଏଇ ଜାଗାରେ ଜାମକୋଳି ଗଛ ଅଛି। ମହୁ ମାଛ ଅଛି ରେ, ମହୁ ମାଛ ଦେଖୁନୁ। ଇଏ ବାପରେ ବାପ ଫୁଲେ ଧର ବପା ମାରିକିରି ଚାଲ ହରି ଏଠୁ ମହୁ ମାଛ ଅଛି। ଚାଲ ଚାଲ ସାର ଚାଲ ହରି ବାପ ଦେଖନ୍ତୁ ସାଙ୍ଗମାନେ ଏଇ ପ୍ରକାର ହେଲେ ତାକୁ ଦି ବର୍ଷ ସେ ଉପରୁ ସାଙ୍ଗମାନେ ଦେଖନ୍ତୁ ମୁଁ ହେଲେ ଗଛକୁ ପଳେଇ ଆସିଲି ଏବେ ଓ ପୁରା ଆକାଶ ମାର୍ଗ ଉପରେ ଅଛି। ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ ସ୍ୱାଗତ। ଆଜି ଆମେ ଆସିଛୁ ଜାମୁକୋଳି ଖାଇବାକୁ। ଦେଖନ୍ତୁ ଆମେ ସାଙ୍ଗମାନେ ସବୁ ଏକାଠି ହେଇ ଜାମୁକୋଳି ଖାଇବାକୁ ଆସିଛୁ। ପାହାଡ଼ରେ ମୟୂର ମଧ୍ୟ ଅଛନ୍ତି ଆମ ଗାଁର। ଚାଲ ମୟୂର ଧରିବ ଯେ, ଚାଲ ମୟୂର ଏଇ ଜାଗାଟା ବହୁତ ଡେଞ୍ଜର ଜାଗା। ବାରା ଭାଲୁର ଭୟ ମଧ୍ୟ ଏଠି ଅଛି, କିନ୍ତୁ ଆମେ ସେସବୁ କିଛି ନ ଡରି ଆମେ ଆସୁଛୁ ଜାମୁକୋଳି ଖାଇବାକୁ। ଦେଖନ୍ତୁ କେମିତି ବଣ ଜଙ୍ଗଲର ରାସ୍ତା, ଆମେ ନ ଡରି ମଧ୍ୟ ଏଠି ଜାମୁକୋଳି ଖାଇବା ଆଶାରେ ଆସୁଛୁ। ଦେଖନ୍ତୁ ସାଙ୍ଗମାନେ ଏଇ ଜାଗାଟାକୁ ଆମେ ଯିବୁ ଜାମୁକୋଳି ଖାଇବାକୁ। ଗଛ ପତ୍ର ଲଟାରେ ଦେଖନ୍ତୁ କିପରି ଆମ ସାଙ୍ଗମାନେ ଆର୍ମି ଭଳିଆ ଗଳି ଯାଉଛନ୍ତି। ଏଇ ଜାଗାରେ ଜାମୁକୋଳି ଗଛ ଅଛି। ଏଇ ଇଚ୍ଛା ଦିନ ହେଲେ ଆମ ଗାଁର ସମସ୍ତ ପିଲା ଏଠି ଜାମୁକୋଳି ଖାଇବାକୁ ଆସୁଛନ୍ତି। ସବୁ ପ୍ରକାର ଫଳ, ଜାମୁକୋଳି, ଆମ୍ବ, ଆମର ପିଲାମାନେ ଗଛ ଉପରେ ଦେଖନ୍ତି କେମିତି ଚଳି ପଡ଼ିଲାଣି। ଚାଲ ଚାଲ ଚଢ଼ ଚଢ଼ ହେଇନି କି ମନ ପାଉନି ହେଇନି କାଳିଆ କୁଆଡେ ଝଡି ଗଲାଣି ଦୁନିଆ ତଳେ ହେଇଛି ନାଇଁ ଯୋଉଟା ହେଇଛି ତାକୁ ତୁ ସେ ଗଛ ଉପରେ ଥା ଭାଲୁ ଖାଇବା ଏଇଠି। ଯିବା ଗଛକୁ ଚଢ଼ିବା, ଚାଲ ଚଢ଼। ଆମର ତ କାଳିଆ ସଦାବେଳେ ଆଗେ ଆଉ ପପୁ ଚଢ଼େ, ପପୁ ଚଢ଼େ ଚଢ଼େ ଦିଟା ଗଛ ସାଙ୍ଗମାନେ ଫେଲ ମାରିଲା। ଏବେ ତୃତୀୟ ନମ୍ବର ଗଛ, ଏଇ ଗଛରେ ପ୍ରବଳ ମାତ୍ରାରେ ଜାମୁକୋଳି ଆସିଛି ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ ଗଛରେ ଜାମୁକୋଳି ମଧ୍ୟ ଦଉଛି।
ଆମର ପିଲାମାନେ ଗଛକୁ କଢିଲେଣି କଣ ଜରି କେ ଖଲ୍ତି ଟେକି ଦେ ରେ ଟପ ଟେକେ ଟପଟି ଟେକି ଦେ ଦେଖନ୍ତୁ ସାଙ୍ଗମାନେ କେତେ ପାଖରେ ଜାମକୋଳି ଫଳିଛି ଆମ ଗାଁରେ ଦେଖନ୍ତୁ ଜାମକୋଳି ଗୋଟେ ତୋଳୁଛି ତୋଳି ଦେଖା ଦେଖା ଏଟାଣି ଦେଖନ୍ତୁ ସାଙ୍ଗମାନେ ପୁରା ଷଢ ପାଚିଲା ମିଠା କୋଳି ଆସନ୍ତୁ ସାଙ୍ଗମାନେ ଖାଇବେ ଆସନ୍ତୁ ଦେଖନ୍ତୁ ସାଙ୍ଗମାନେ ଏଇ ଜାଗାଟାକୁ ଆରେ ଭାଇ ଏଠି ମହୁ ମାଛ ଅଛି ରେ ମହୁ ମାଛ ଦେଖୁନୁ ଇଏ ବାପରେ ବାପ ଫୁଲେ ଧର ବପା ମାରିକିରି ଚାଲ ହରି ଏଠୁ ମହୁ ମାଛ ଅଛି ଚାଲ ଚାଲ ସାର୍ ଚାଲ ହରି ବାପ ଏଇ ଗଛ ସେ ଗଛକୁ କିଏ ଜନ ମହୁ ମାଛ ଅଛି ହେଲା ଦେଖନ୍ତୁ ସାଙ୍ଗମାନେ ଏଇ ପ୍ରକାର ଜାମୁକୋଳି ଦେଖନ୍ତୁ ଗଛରେ କିପରି ଜାମୁକୋଳି ଲାନ୍ଥା ଲାନ୍ଥା ହିଁ ଫଳି ଅଛି ଇଏ ଭାଇରେ କେତେ ସେ ଜାମୁକୋଳି ଆରେ ଗାଁ ବୋଲେ ଅଖାଡ଼େ ଧରି ଯିବା ହେଲା କି ଅଖା ଆଣିଛ ତ ଅଖା ଆଣ କାହିଁ ଆମ କାଳିଆ କୋଡ଼ି ଅଛି କାଳିଆ କାହିଁ ଇଏ ଭାଇ କାଳିଆ ତୁ ଏତେ ଉପରୁ ପଳେଇ ଆସିଛୁ ଆମ କାଳିଆକୁ ଦେଖ ସାଙ୍ଗମାନେ ବଡ ହେଲେ ତାକୁ ଦୁଇ ବର୍ଷ ସେ ଉପରକୁ ପଳେଇ ଆସିଛି ଚଢିକି ଆରେ ପାଚିଛି ନା ପୁରା ଇଏ ଭାଇ ସଡ ପାଚିଲା ଦେଖନ୍ତୁ ସାଙ୍ଗମାନେ ତଳକୁ ଦେଖନ୍ତୁ ତଳକୁ ଦେଖିଲେ ଆମର ଭୟ ଲାଗୁଛି ଆମେ ଦେଖନ୍ତୁ ଆମେ କେତେ ସେ ଉପରକୁ ଆସୁଛୁ ଜାମୁକୋଳି ଖାଉ ଆମର ଆଉ ଗୋଟେ ପିଲାଟେ ଦେଖନ୍ତୁ କୋଉ ଉପରେ ଅଛି ରୁହନ୍ତୁ ସାଙ୍ଗମାନେ ମୁଁ ମୋବାଇଲରେ ଧରିବା ଯୋଗୁଁ ଆଉ ଗଛକୁ ଯାଇପାରୁନୁ ହଲାରେ ହଁ ବର୍ତ୍ତମାନ ମୁଁ ହେଲେ ମଧ୍ୟ ଚଢ଼ିକି ପଳେଇ ଆସିଲି ଗଛ ଉପରୁ ଆରେ ପବି କେମିତି ଚଢ଼ିଛି ମୁଁ ଯିବି ଏ ଭାଇ ମୁଁ ପଡ଼ିଯିବି ରେ ସାଙ୍ଗମାନେ ଦେଖନ୍ତୁ ମୁଁ ହେଲେ ଗଛକୁ ପଳେଇ ଆସିଲି ଏବେ
ଓ ପୁରା ଆକାଶ ମାର୍ଗ ଉପରେ ଅଛି। କାଇଁ କାଳିଆ କୋଡ଼ ଅଛୁ ରେ? ଦେଖନ୍ତୁ କାଳିଆ ହେଲେ ମଧ୍ୟ ତଳ ଅଛି। ଜାମୁକୋଳି ବର୍ତ୍ତମାନ ମୁଁ ତୋଳିକିରି ଗୋଟେ ଖାଇଦେଉଛି, କେମିତି ଟେଷ୍ଟ ଲାଗୁଛି ଦେଖିବା। ଆମ୍ବିଳି ଆମ୍ବିଳି ସାଙ୍ଗମାନେ, ଏଇଟା ଆଉ ଗୋଟେ ଛୋଟ ପାତିଲିଟେ ଖାଇବା। ଏଇଟା ଖାଇସାରିଲା ପରେ ଦେଖିବା, ଏଇଟା ଆମ୍ବିଳି, ଏଇଟା ଛୋଟ ପାତିଲିଟା, ଏଇଟା ମିଠା ଲାଗିବ। ୱା ମିଠା କାଳିଆ, କାଳିଆ କେତେ ତୋଳୁ କାଇଁ? ହଁ ତୋଳେ ତୋଳେ ସାଙ୍ଗମାନଙ୍କୁ ହାଇ କହିଦେ। ଦେଖନ୍ତୁ ସାଙ୍ଗମାନେ, ଆମେ ଜରି ମଧ୍ୟ ଆଣୁଛୁ। ଜରିରେ ତୋଳି ନେଲେ ଆମେ ଜରିରେ ତୋଳି ନେଲେ ଆମେ ତଳେ ମରିଚ ଗୁଣ୍ଡ ଏବଂ ଲୁଣ ଆଣୁଛୁ ମିଶେଇକିରି ଖାଇବା ପାଇଁ। କାଳିଆ ଭାଷା ତୋର ହାଡ଼ ହେଉଛି, ଆମର ଛୋଟ ପିଲାଟା ସାଙ୍ଗମାନେ ଟିକେ କ୍ଷମା କରିଦେବ, ତା ଭାଷା ଟିକେ ହାର୍ଡ଼ ହେଇଯାଉଛି। ଆମର କାଳିଆ ଆଉ ଗୋଟେ ଡାଳ ଉପରକୁ ଚଢ଼ିଲାଣି, ସେଇଠିର କୋଳି ସାଫା ପୁରା ତୋଳିକି ଛାଡ଼ିଦେଲା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ହେଲେ କୋଳି ଆଉ ଛାଡ଼ିନି ସେଇଠି। ଆରେ ଭୌତି ତୋଳରେ, ମୁଁ ଆଗେ 2 କେଜି ନେଇ ଘରକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କୋଉ ଉପରେ ବସିଛି, ହଁ ବଢିଆ ଆରାମ ଲାଗୁଛି। ମୁଁ ବର୍ତ୍ତମାନ ଫାଷ୍ଟ କରି ଏତେ ଉପରୁ ଆସିଛି, କେବେ ଇନି ଆସିନଥିଲି ଉପରୁ, କେବେ ହେଲେ ଆସିନି, ଫାଷ୍ଟ ଟାଇମ୍। ଗୋଡ଼ ହାତ ଭାଙ୍ଗିଲେ ଆମେ ଅଛୁ 7 ଜଣ ଟେକିକିରି ନବା ପାଇଁ। ଭାଷା କହ ନା କୋଳି ସାଙ୍ଗମାନେ, ଗଛରୁ ତୋଳି ଆଣିଲୁ। ଦେଖନ୍ତୁ ପଲିଥିନରେ ଭର୍ତ୍ତି କରି ଆଣୁଛୁ ଫିଟୁ, ଏବେ ମରିଚ ଗୁଣ୍ଡ, ଇଏ ଲୁଣ ମିକ୍ସ, ମରିଚ ଗୁଣ୍ଡକୁ ଲୁଣ ସାଙ୍ଗମାନେ, ଇଆଡ଼ୁ ଜାମୁକୋଳି ପାଗ ରାତି ପାଇ ସେଇଟା ଟେକିଲା ଆଡୁ ଗଡୁଥିବ ଗଡୁଥିବ କାଳିଆ ତତେ ଜ୍ୱର ହେଇଛି ବାରରେ? ସେ ଡକ୍ଟର 2 ଇଞ୍ଜେକ୍ସନ ଦେବ ଫଡ଼ିବାକୁ ଗଲେ। ସାଙ୍ଗମାନେ ଜାମୁକୋଳି ଖାଇ ଆସୁଥିଲୁ, ଏ ପିଲାଟାକୁ ଝାଡ଼ା ମାରିଲା, ଏବେ ଝାଡ଼ା ଯିବ। ଡାକ୍ତର ତତେ କେତେ ଇଞ୍ଜେକ୍ସନ ଦେଇଥିଲା କାଲି? ଏତୁଟା
କାଳିଆ ଆଉ ଖାଉ ନାଇଁ ନେ ନେ ଆଉ ଗୋଟେ ଖା ନେ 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 ଖାଇଦେ ଟେଷ୍ଟ ନା ଏକୁଟିଆ କ'ଣ ବହି ପଡ଼ିଲୁ ବେଶୀ ହେଲେ ସିଡ଼ି ଚା ସିଡ଼ି ଦେବାଟୁ ଯା ନାଇଁ ବେଶୀ ହେଲା ଆଉ ଥରେ ମିଶେଇଲୁ ସେଇଠି କେତେ ଖାଉ ସେ ଜାମ ଗୋଳି କାଇଁ ଖା କ ସବୁ କିଛି ଖାଇଦେ ସବୁ କିଛି ଖାଇ ସାଙ୍ଗ ମାନେ ଆମ ଜାମକୋଳି ଖିଆ ସରିଲା ବର୍ତ୍ତମାନ ଆମେ ଏବେ ଘରୁ ଯିବୁ ହାରି କାଳିଆ ତୁ ଯିବ କେତିକି ନେଳି ପଡ଼ିଲା କାଇଁ ଦେଖନ୍ତୁ ସାଙ୍ଗ ଏତିକି ନେଳି ପଡ଼ି ଯାଇଛି ଆଜି ଭିଡ଼ିଓଟୁ ଦେଖିଥିବେ ନିଶ୍ଚୟ ଭଲ ଲାଗିଥିଲେ ଭିଡ଼ିଓଟୁ ଲାଇକ୍ ସେୟାର ଏବଂ ଚ୍ୟାନେଲରୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ରହୁଛୁ ବାଏ ବାଏ।